ଛାଡ଼ି ଯାଇଛି ବନ୍ୟା, ହେଲେ ଦେଇଯାଇଛି ଦୁଃଖ। ଅସଜଣା ଘରକୁ ସଜାଡ଼ୁଛନ୍ତି ଲୋକେ, କିଏ କବାଟ ସଜାଡ଼ୁଛି ତ ଆଉ କିଏ ବନ୍ୟା ପାଣିରେ ଓଦା ହୋଇଯାଇଥିବା ଜିନିଷକୁ ଖରାରେ ଶୁକାଉଛନ୍ତି। ମୁଣ୍ଡ ଉପରେ ରହିଛି ଭଙ୍ଗା ଘର ଓ ପାଖରେ ରହିଛି ଢେର ସାରା ପ୍ରତିଶ୍ରୁତି। ବନ୍ୟାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ନା ମିଳିଛି ସହାୟତା ନା ପହଞ୍ଚି ପାରିଛି ପ୍ରଶାସନ। ହୀରାକୁଦ ଡ୍ୟାମ୍ର ଅନେକ ଗେଟ୍ ଖୋଲାଯିବା ପରେ ସମ୍ବଲପୁର ସହରର ମନ୍ଦଳିଆ ଅଞ୍ଚଳରେ ପଶିଥିଲା ବନ୍ୟା ଜଳ। ଅଞ୍ଚଳର 150ରୁ ଅଧିକ ଘର ଜଳବନ୍ଦୀ ହୋଇ ରହିଥିଲା, ଯାହାଦ୍ୱାରା ସମଗ୍ର ଅଞ୍ଚଳର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। हमारा घर में 3-4 बजे पानी ढुका, पूरा चावल तावल कुछ नहीं निकाल सके। सबटी हमारा सबटी घरे में रह गया, सब बाल बच्चा लेके रोड पर हाय। 3-4 दिन पान रहा, 4 दिन हम लोग रोड पर रहा। नुकसान 3000 के ठेला के नुकसान हो गया, गद्दा उदा सबटी घरे में रह गया, सब पानी में रह गया, बर्बाद हो गया। खाने पीने के सब चावल चावल उबल ही हो गया, और जितना था सब निकालने नहीं सके, सब डूब डब गया। घर टूटा क्या? घर तो नहीं टूटा, बच गया है। लेकिन सब यहाँ से तो गए पानी में, ऐसे हो करके कैसे निकले। लेकिन सामान निकालने के सांस नहीं मिला। अब देखिए, अब हम लोग का कौन भर्ती देगा, कौन देगा? अब जो हम लोग तो भगवान ऊपर में है ना, हम थोड़ी ना अब कौन देंगे नहीं देंगे। अब तो यही करने से भी हम कुछ नहीं कर सकते हैं, नुकसान तो हो चुका। कमामू तर पर कहू खाए कमाला टार के नौछे। हाँ, कमाल तर पर ସେପଟେ ବନ୍ୟାରେ ଧୋଇଯାଇଛି ଲୋକଙ୍କ ପରିଶ୍ରମ, କିନ୍ତୁ ବନ୍ୟାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ପହଞ୍ଚି ପାରିନି ସରକାରୀ ସହାୟତା। ସେପଟେ ଏନେଇ ମହାନଗର ନିଗମ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ କରୁନାହାନ୍ତି। ଆମେ ନିଜେ ନିଜେ ଗଲୁ, ଥୁଡ଼େ ଥୁଡ଼େ ସାମାନ ମାନେ ବାହାର କଲୁ, ଆର୍ ଯେନ୍ଟା ବାକି ରହିଗଲା ସବୁ ରହିଗଲା। ଚାଉଲ ଥିଲା, ଗହମ ଥିଲା, ଡିଲର ନୁ ପାଇଲାଟା, ଫେର ଧାନ ବି ଥିଲା, ଆଉ କପଡ଼ା ଲତା ବି ଥିଲା, ସବୁ ସାମାନ ପତ୍ର ଯାହା ଥିଲା, ଡାଲ ଚିନି ହଳଦୀ ମିର୍ଚା ଯାହା କିଛି ଥିଲା ସବୁ ଛାଣିକରି ପଳେଇ ଗଲୁ। ସରକାରକେ କହି ଦେଖମୁ ନା ମାନିଲେ ଆର୍ କାଁ କରମୁ, କାହାକି ଆର ଆଶ୍ରା କରମୁ, ଉପରବାଲାକେ ଆଶ୍ରା କରମୁ। ବନ୍ୟା ସମୟରେ ବନ୍ୟା ପୀଡ଼ିତାଙ୍କୁ ଠିକ୍ ସମୟରେ ଉଦ୍ଧାର କରିନଥିଲା ଜିଲ୍ଲା ପ୍ରଶାସନ, ହେଲେ ଏବେ ବନ୍ୟାକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ସେପଟେ ଏନେଇ ସମ୍ବଲପୁର ମହାନଗର ନିଗମ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ।